ପକୁଡ଼ି ବନେଇବା ପାଇଁ ଏଠି ମୁଁ 300 ଗ୍ରାମ ବନ୍ଧାକୋବିକୁ ଭଲ ଭାବରେ ଧୋଇକି ଏମିତି ପତଳା ପତଳା ଛୋଟ ଛୋଟ କରି କାଟିକି ନେଇଛି। ଗୋଟିଏ ବଡ଼ ସାଇଜ୍ ଆଳୁକୁ ତାର ଚୋପା ବାହାର କରିକି ତାକୁ ଏମିତି ପତଳା ପତଳା ଛୋଟ ଛୋଟ କରି କାଟିକି ନେଇଛି। ଗୋଟିଏ ପିଆଜକୁ ଛୋଟ କରି କାଟିକି ନେଇଛି। ଲୁଣ ସ୍ୱାଦ ଅନୁସାରେ, 1/4 ଟିସ୍ପୁନ୍ ଜୁଆଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ କପ୍ ବେସନ, 2 ଚାମଚ ଚାଉଳର ଗୁଣ୍ଡ ନେଇଛି, କିଛି ଭୃସଙ୍ଗ ପତ୍ର, ଖଣ୍ଡେ ଅଦା, 3-4 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲରେ ବନ୍ଧାକୋବିକୁ ରଖିଦେବା, ଆଳୁ ପକାଇବା, ପିଆଜ। ଏଥିରେ ଏବେ ଆମେ ସବୁ ଜିନିଷକୁ ଗୋଟି ଗୋଟି କରି ପକାଇଦେବା। ଭୃସଙ୍ଗ ପତ୍ର, ଜୁଆଣି, ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା, 2 ଚାମଚ ଚାଉଳର ଗୁଣ୍ଡକୁ ପକାଇଦେବା। ତାପରେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଏଥିରେ ଆମେ ଅଧା ବେସନକୁ ପକାଇଦେବା ଆଉ ଅଧା ବେସନକୁ ଆମେ ରଖିଦେଇଥିବା, ଯଦି ଦରକାର ହେବ ଏଥିରେ ଆମେ ପରେ ୟୁଜ୍ କରିବା। ଏହିସବୁ ଜିନିଷକୁ ଏବେ ଆମେ ହାତରେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଏଥିରେ ବେଶୀ ପାଣି ଦେବେନି, ଅଳ୍ପ ଟିକେ ଟିକେ ପାଣି ଦେଇକି ୟାକୁ ଗୋଳେଇ ନେବେ। ଏଠି ମୋତେ ବେସନ ଟିକେ କମ୍ ଲାଗୁଛି, ଏଥିରେ ଆମେ ଆଉ 2ରୁ 3 ଚାମଚ ବେସନ ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଏହି ମିକ୍ସରଟାକୁ ଏମିତି ଟିକେ ଡ୍ରାଏ ରଖିବେ, ଯାହାଦ୍ୱାରା କି ଆମର ପକୁଡ଼ି ବହୁତ କ୍ରିସ୍ପି ବନିବ। ତ ଏଇଟା ଏବେ ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ପକୁଡ଼ିକୁ ଛାଣିବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ ତେଲକୁ ଭଲ ଭାବରେ ଗରମ କରିଦେଇଛି। ତାପରେ ଏବେ ଆମେ ହାତରେ ଅଳ୍ପ କିଛି କିଛି ମିକ୍ସର ନେଇକି ଗରମ ତେଲରେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ଯେତିକି ଜାଗା ଧରିବ କଡ଼େଇରେ, ସେତିକି ପକୁଡ଼ିକୁ ଆମେ ଆଗେ ଫ୍ରାଏ କରିଦେବା, ବାକି ପକୁଡ଼ିକୁ ଆମେ ପରେ ଫ୍ରାଏ କରିବା। ପକୁଡ଼ି ପକାଇଲା ବେଳେ ପକୁଡ଼ି ମଝିରେ ଏମିତି ଟିକେ ଟିକେ ଗ୍ୟାପ୍ ରଖୁଥିବେ। ଏମିତି ଟିକେ ଛଡ଼ା ଛଡ଼ା କରିକି ପକାଇବେ। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଏପଟ ସେପଟ କରିକି ଫ୍ରାଏ କରି ଚାଲିବା, ପକୁଡ଼ି ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ପକୁଡ଼ି ଏଠି ଭଲ ଭାବରେ ଫ୍ରାଏ ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ପକୁଡ଼ିକୁ ଏମିତି ଟିସୁ ପେପର୍ ଉପରେ ରଖିଦେବେ, ଯାହାଦ୍ୱାରା କି ପକୁଡ଼ିରେ ଥିବା ଏକ୍ସଟ୍ରା ଅଏଲ୍କୁ ଟିସୁ ପେପର୍ ଭଲ ଭାବରେ ଆବଜର୍ଭ କରିନେବ। ଦେଖନ୍ତୁ, ଏଠି ଆମର ପକୁଡ଼ି କେତେ ବଢ଼ିଆ କ୍ରିସ୍ପି ବନିଛି। ତ ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ପକୁଡ଼ି ଗୁଡ଼ିକ ମଧ୍ୟ ବନେଇ ନେବା। ଏହି ପକୁଡ଼ିକୁ ଆପଣ ଟି ଟାଇମ୍ ସ୍ନାକ୍ସ ଭାବରେ ଖାଇପାରିବେ। ଯଦି ଆପଣମାନଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ତାହେଲେ ଆପଣ ଆକୁ ଝଟପଟ ବନେଇକି ଚା ସହିତ ମଧ୍ୟ ସର୍ଭ କରିପାରିବେ। ଏମିତିକି ଆକୁ ମୁଢ଼ି ସହିତ ଖାଇଲେ ଇଏ ବହୁତ ଟେଷ୍ଟି ଲାଗିଥାଏ, ନହେଲେ ଟମାଟୋ ସସ୍ ସହିତ ମଧ୍ୟ ଆକୁ ଖାଇପାରିବେ। ଦେଖନ୍ତୁ, ଏଠି ଆମର ପକୁଡ଼ି କେତେ ବଢ଼ିଆ ଦେଖାଯାଉଛି। ଏଠି ଆମର ସବୁ ପକୁଡ଼ି ଫ୍ରାଏ ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ଏବେ ଆମର ଗରମା ଗରମ ବନ୍ଧାକୋବି ଆଳୁ ପକୁଡ଼ି ବିଲକୁଲ ରେଡ଼ି ହେଇଗଲା। ଏଇଟା କେତେ କ୍ରିସ୍ପି ବନିଛି, ଆକୁ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ମୁଁ ଆକୁ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ ଏଠି ସର୍ଭ କରିଛି। ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଚଟଣି ସହିତ ମଧ୍ୟ ଆକୁ ଖାଇପାରିବେ। ଆପଣମାନେ ଏମିତି ବନ୍ଧାକୋବି ଆଳୁ ପକୁଡ଼ି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.